ଆରେ ମୁନି ଚଢ଼େଇ ମୁନି ଚଢ଼େଇ ଆରେ କୁଆଡ଼େ ଅଛୁ ବାହାରକୁ ଆସ ତ ଶାନ୍ତରେ ଆଜି ବହୁତ କଥା ଅଛି। କିଛି ଦିନ ହେଲାଣି ତୁ କ'ଣ ଦେଖା ଦର୍ଶନ କିଛି ଦଉନୁ। ଚିଲ ମହାରାଜ କଣ ହେଲା? ତମେ ଏତେ ଜୋର ଆମ ଘର ଆଗରେ ଚିଲେଇ ହଉଛ, ମୁଁ କିଛି ବୁଝିପାରୁନାହିଁ। ଆମେ କଣ କଲୁ ଟିକେ ମତେ ଟିକେ କହିବ କି? କ'ଣ କଲ? ତୁ କ'ଣ କିଛି ଜାଣିନୁ? ତୋର ସ୍ୱାମୀ ଆଜି ମରିବାର ମାସେ ହେଲାଣି। ତୋ ସ୍ୱାମୀ ମୋ ପାଖରୁ ବହୁତ ସାରା ପଇସା ନେଇଥିଲା, ଯାହାକି ଏତେ ଦିନ ହେଲାଣି ମୋତେ ସୁଧି ନାହିଁ। ତୁ କ'ଣ ଘର ଭିତରେ ବସି ରହିଛୁ? ତୋ ସ୍ୱାମୀ କ'ଣ ତୋତେ ଜଣେଇ ନାହାନ୍ତି? ମୋର ପଇସା ତୁ କେବେ ଦବୁ? ମୁଁ କିଛି ବୁଝିପାରୁନାହିଁ ଏବଂ ତୁ କ'ଣ ଦେଖା ଦର୍ଶନ ବି ଦଉନୁ। ହଁ ଚିଲ ମହାରାଜ, ମୁଁ ଜାଣିଛି ମୋ ସ୍ୱାମୀ ମରିବା ପାଖରୁ ରୋଜଗାର କ୍ଷମତା ଆମ ଘରେ କମି ଯାଇଛି। ମୁଁ ଏବେ କ'ଣ କରିବି? ଦେଖୁଛ ମୁଁ ନିଜେ ଖାଇବା ପାଇଁ ମୁଠେ ପାଉନାହିଁ। ମୁଁ କ'ଣ କରିବି ଯେ ଆପଣଙ୍କ ପଇସା ମୁଁ ଫେରେଇ ପାରିବି? ଏକ ମୁନି ଚଢ଼େଇ, ମୁଁ କିଛି ଜାଣେନି। ଯେତେ ପର୍ଯ୍ୟନ୍ତ ମୋ ପଇସା ନ ମିଳିଛି ମୁଁ ତୋତେ ଏ ଗାଁରୁ ଯିବାକୁ ଦେବି ନାହିଁ। ମହାରାଜ ତମେ ଏମିତି କାହିଁକି କହୁଛ? ଦେଖ ତମେ ମତେ ଯଦି ଯିବାକୁ ଦବ ନାହିଁ ତେବେ ମୁଁ ତମ ପଇସା କେମିତି ଦେବି? ମୁଁ କିଛି ବୁଝିପାରୁନାହିଁ। ତତେ କୁଆଡ଼େ ଯିବାକୁ ଦରକାର ନାହିଁ। ତୁ ଆମ କ୍ଷେତ ଜମିରେ ସବୁଦିନ ପ୍ରତି କାମ କରିବୁ। ସେଇ କାମରେ ମୋର ପଇସା ବି ତୋତେ ଦବାକୁ ଦରକାର ନାହିଁ। ମୋ ଜମିରେ ତୋତେ କାମ କରିବାକୁ ପଡ଼ିବ ପ୍ରତିଦିନ। ହଉ ଚିଲ ମହାରାଜ, ମୁଁ ତମ କଥାରେ ରାଜି ଅଛି। ମୁଁ ତମ କଥା ସବୁ ମାନିବି ଏବଂ ପ୍ରତିଦିନ ତମ ବିଲରେ ମୁଁ କାମ କରିବି। ମୁନି ଚଢ଼େଇ ଚିଲକୁ ଏଇ କଥା କହିସାରିଲା ପରେ ସେ ପରଦିନ ତା ବିଲକୁ ଯାଇକି କାମ କରିବାର ଲାଗିଗଲା। ବଚାଅ ବଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଆରେ ଇଏ ତ ଚିଲ ଛୁଆ, ଇଏ ପାଣିରେ ବୁଡୁଛି। ଆରେ କଣ ହେଇଯିବ? ମୁଁ ଯାଇକି ତାକୁ ପ୍ରଥମେ ରକ୍ଷା କରେ। ଆରେ ଇଏ କ'ଣ ମୁନି ଚଢ଼େଇ କାମ ନ କରି ସେ ନଈ ପାଖକୁ ଦୌଡ଼ି ଦୌଡ଼ି ଯାଉଛି। କ'ଣ ସେ କ'ଣ ଏଠୁ ପଳେଇ ଯିବ ନା କ'ଣ? ଏପଟ ମୁନି ଚଢ଼େଇ ଚିଲର ଛୁଆକୁ ରକ୍ଷା କରିକି ତାକୁ ବାହାରକୁ କାଢି ତାର ଯତ୍ନ ନଉଥିବା ଆରେ ମୋ ଛୁଆର କ'ଣ ହେଇଛି? କ'ଣ ହେଇଛି ମୋ ଛୁଆର? ଚିଲ ମହାରାଜ ତମେ ଚିନ୍ତା କର ନାହିଁ। ଛୁଆଟି ପାଣିରେ ବୁଡି ଯାଇଥିଲା। ମୁଁ ଯାଉ ଖୁବ ଜଲ୍ଦି ଆସି ଛୁଆକୁ ରକ୍ଷା କରିଛି। ଧନ୍ୟବାଦ ମୁନି ଚଢ଼େଇ। ଯାଉ ହଉ, ମୁଁ ଛାତରୁ ଦେଖୁଥିଲି ତୁ କୁଆଡ଼େ ଯାଉଥିଲୁ। ମୁଁ ଭାବିଲି ତୁ ତ ଘରକୁ ପଳେଇ ଯିବୁ। ମୁଁ ତୋ ବିଷୟରେ ଖରାପ ଭାବୁଥିଲି। ଯାହା ହଉ ତୁ ମୋର ଛୁଆକୁ ରକ୍ଷା କରିଥିବାରୁ ମୁଁ ତୋକୁ ଧନ୍ୟବାଦ ଜଣାଉଛି ରେ। ଆଜିଠାରୁ ତୁ ମୋ ଏଇ ରାଜମହଲରେ ରାଣୀ ହେଇ ରହିବୁ। ମୁନି ସେଇଦିନ ଠାରୁ ଚିଲର ରାଣୀ ହେଇ ସେ ରାଜମହଲକୁ ସମ୍ଭାଳିଲା।